ସବୁ ବିରୋଧୀ ଦଳ ମାନେ ଯାହାକୁ ପ୍ରାର୍ଥୀ ଦେଇଛନ୍ତି ସେ ହେଉଛନ୍ତି କଂଗ୍ରେସ ଦଳ ପ୍ରାର୍ଥୀ। ମାନେ ଭଦ୍ର ମହିଳା, ସେ ଆଦିବାସୀ ପରିବାରର, ଗୋଟେ ଭଲ ହବ ପୃଥିବୀ କି ଯେ ଇଣ୍ଡିଆ ଗୋଟେ ଅନକନଟେଷ୍ଟ ଭଦ୍ର ମହିଳାକୁ ଚାଲିଛି। ଗୋଟେ ଅନୁରୋଧ କରିବି ଏବଂ ଚିଠା ସାଥ ଥିନା ପଠ। ମାଟି ଆଗ ନା ପାଟି ଆଗ, ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ନେଇ କଂଗ୍ରେସରେ ଭିନ୍ନମତ। ସମର୍ଥନ ଦେବା ଲାଗି ନରସିଂହଙ୍କ ନାଁ ସୁର କହିଲେ ହଁ। ବିଧାନସଭାର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳମତ ନିର୍ବିଶେଷରେ ରାଷ୍ଟ୍ରପତି ପ୍ରାର୍ଥୀ ଲାଗି ଓଡ଼ିଆ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ଲାଗି ସମସ୍ତ ବିଧାୟକଙ୍କୁ ଅପିଲ କରିବା ପରେ ରାଜ୍ୟ ରାଜନୀତିରେ ଥମୁନି ବିତର୍କ। କାରଣ ନବୀନଙ୍କ ଏହି ନିଷ୍ପତ୍ତିକୁ କଟାକ୍ଷ କରିବା ସହ ଦ୍ରୌପଦୀଙ୍କୁ ସମର୍ଥନ ଦେବା ଲାଗି ସିଧାସିଧା ମନା କରିଦେଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ମାତ୍ର ଆଜି ଦଳର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସମର୍ଥନ ଦେବା ଲାଗି ହାଇକମାଣ୍ଡଙ୍କୁ ଚିଠି ଲେଖିଛନ୍ତି। ତେବେ ଏହାରି ଭିତରେ ପିସିସି ସଭାପତି ସୁରଙ୍କ ଏହି ବୟାନକୁ ବ୍ୟକ୍ତିଗତ ମନ୍ତବ୍ୟ କହିଥିବା ବେଳେ ଦଳର ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ବୋଲି ମନ୍ତବ୍ୟ ରଖିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ସହିତ ମୋର ସାକ୍ଷାତ ହୁଏ ଦିଲ୍ଲୀର ଓଡ଼ିଶା ଭବନ। ମୁଁ ଗୋଟେ ଫୁଲ ତୋଡ଼ା ନେଇ ତାଙ୍କୁ ଧରେଇଲି, କହିଲେ ମହାରାଷ୍ଟ୍ରର ରାଷ୍ଟ୍ରପତି ଫ୍ୟୁଚର ରାଷ୍ଟ୍ରପତି ହିସାବରେ ଅଭିନନ୍ଦନ। ସେ ହସିଲେ, କହିଲେ ଭୋଟ ହେଇନି, ମୁଁ ଯିବି ଆପଣଙ୍କ ପାଖକୁ। ମୁଁ କହିଲି ରାଷ୍ଟ୍ରପତି ହେଇସାରିଛନ୍ତି, ଅଭିନନ୍ଦନ, ଏ ଫୁଲ ତୋଡ଼ା ମୁଁ ସାରିଦେଇଛି। ରାଜନୀତିରେ ଜଣକୁ ଆମେ ଛିଡ଼ା କରିବୁ ଆଉ ଜଣକୁ ଭୋଟ ଦେବୁ, ଏଇଟା ତ ବେଇମାନୀ ଛଡ଼ା ଆଉ କିଛି ନୁହେଁ। ଇଣ୍ଡିଭିଜୁଆଲ କଥା ନୁହଁ, ଏଠି ଯେ ପାର୍ଟି ମ୍ୟାଟର। ତ ବିଜେପି ଜଣକୁ ପ୍ରାର୍ଥୀକୁ ଦେଇଛି, କଂଗ୍ରେସ ଏଠି କେମିତି ସମର୍ଥନ କରିବ? କହିଲେ କଂଗ୍ରେସର ଯେଉଁ ଷ୍ଟାଣ୍ଡ ରହିଛି, କଂଗ୍ରେସର ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ ଆମକୁ, ଆମେ ସେ ହିସାବରେ ଆମେ କାମ କରିକି ଯିବୁ। ଇଟ୍ ଇଜ୍ କ୍ଲିୟର କଟ୍ କଥା, ଏଥିରେ ଏପଟେ ସେପଟେ ହେବାର ପ୍ରଶ୍ନ ଉଠୁନି। ଏବେ ନଜର ପକାନ୍ତୁ ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନରେ କିପରି ଆସ୍ଥା, ଅସ୍ମିତା ଓ ଭାବନାକୁ ନେଇ ଭୋଟିଂ ହୋଇଛି। 1969 ରାଷ୍ଟ୍ରପତି ପ୍ରାର୍ଥୀ ଭିଭି ଗିରିଙ୍କୁ ନିଜ ମାନବିକତା ଆଧାରରେ ଭୋଟ୍ ଦେବା ଲାଗି ଅପିଲ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଏହାପରେ ଭିଭି ଗିରି ମଧ୍ୟ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। 1997 ରାଷ୍ଟ୍ରପତି ପ୍ରାର୍ଥୀ କେ ଆର୍ ନାରାୟଣ ଦଳିତ ବର୍ଗର ହୋଇଥିବାରୁ ତାଙ୍କୁ ସମର୍ଥନ ଜଣାଇଥିଲେ ଅଟଳ ବିହାରୀ ବାଜପେୟୀ। 2007 ଏନ୍ଡିଏରେ ଥାଇ ମଧ୍ୟ ଶିବସେନା ପ୍ରତିଭା ପାଟିଲଙ୍କୁ ସମର୍ଥନ କରିଥିଲା କେବଳ ମରାଠୀ ଭାବନା ପାଇଁ। 2012 ତୃଣମୂଳ କଂଗ୍ରେସ ସେତେବେଳେ ୟୁପିଏର କଡ଼ା ସମାଲୋଚନା କରୁଥିବା ବେଳେ କିନ୍ତୁ ପ୍ରଣବ ମୁଖାର୍ଜୀଙ୍କୁ ସମର୍ଥନ କରିଥିଲା କେବଳ ବଙ୍ଗାଳୀ ଭାବନା ପାଇଁ। ଏପରି ସ୍ଥିତିରେ 2022 ରାଷ୍ଟ୍ରପତି ନିର୍ବାଚନରେ ଜଣେ ଓଡ଼ିଆ ପ୍ରାର୍ଥିନୀ ହୋଇଛନ୍ତି ଆଉ ତାଙ୍କର ଜିତିବା ମଧ୍ୟ ନିଶ୍ଚିତ। ତେଣୁ ଆଗ ମାଟି ତାପରେ ପାର୍ଟି ଭାବନାକୁ ଗୁରୁତ୍ୱ ଦେଇ ଓଡ଼ିଆ ଅସ୍ମିତାକୁ ରାଜ୍ୟ କଂଗ୍ରେସ ବଜାୟ ରଖୁ ବୋଲି କହିଛନ୍ତି ଉଭୟ ବିଜେଡି ଓ ବିଜେପି। ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ସହଯୋଗ କରନ୍ତୁ, ଆମର ଓଡ଼ିଆ ଝିଅଟା ଯାଇକି ରାଷ୍ଟ୍ରପତି ଭବନକୁ ବସୁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଯଦି କଂଗ୍ରେସ ବାଲା କରିବା କଥା, ଯଦି କଂଗ୍ରେସ ବାଲା କରୁନାହାନ୍ତି, ଏଇଟା ଦୁର୍ଭାଗ୍ୟର କଥା। ଆଜି ଭାରତବର୍ଷ ଚିନ୍ତା କରିପାରିଲା ଓଡ଼ିଶା କଥା, ଛୋଟିଆ କଥା, ଏଠି ସମସ୍ତେ ଏଥିରେ ସାମିଲ ହେବାର ଆବଶ୍ୟକତା ଅଛି। ତେଣୁ ମୁଁ ପୁଣି ଆହ୍ୱାନ କରିବି, ଯେଉଁ ଚିଠି ଲେଖିଛନ୍ତି ସେ ମୁଁ ତାଙ୍କୁ ସମର୍ଥନ କରୁଛି। ସବୁ କଂଗ୍ରେସ ବିଧାୟକମାନଙ୍କୁ ଆମେ ଅନୁରୋଧ କରିବୁ, ମାଟି ପାଇଁ ଲଢ଼ନ୍ତୁ, ପାର୍ଟି ପାଇଁ ନୁହଁ। ଏହାରି ଭିତରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ତଥା ଓଡ଼ିଆ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ନବୀନଙ୍କ ସମର୍ଥନ ପରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏବଂ ବହୁଜନ ସମାଜ ପାର୍ଟିର ମୁଖ୍ୟ ମାୟାବତୀ ମଧ୍ୟ ସମର୍ଥନ ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।